ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି କି ମୁଁ ଆମର ଏରିଆର ପ୍ରତିନିଧି ହିସାବରେ ସେମାନେ ମୋତେ ବାଛିଛନ୍ ଗୋଟେ ଭରସାରେ। ତ ଏହାନି ସେ ଅଞ୍ଚଳ ଯେତିକି ବି ସମସ୍ୟା ଅଛି ମୁଁ ନିଶ୍ଚୟ ସେ ଜାଗାରେ ଆମେ ଉପସ୍ଥାପନ କରିବୁ। ଯାହା ସବୁ ଆମର ଜାଣିଲେ ବି ସମସ୍ୟା ଅଛି, ସେନୁ ଆମର ପାଣିର ସମସ୍ୟା ଅଛି ମରୁଡ଼ି ଅଞ୍ଚଳରେ, ସେଟା ମୋର ପହଲା ହେଇପାରିବ।